ପାଠ ଆରମ୍ଭ କରୁ। ମୋର ବହି ବୋଲେ ଅଧା ଅଛି, ମୋ ବହି ଅଧା ବୋଲୁଛି, ଉଠିକି ଆଇଲି ତମକୁ ଖାଇବା ଦେବା ପାଇଁ। ତୁ କୁଆଡେ ଯାଉଛୁ କି? ଏଇ କୋଉ ଅଫିସ ଯାଉଛୁ? ଆ ନମସ୍କାର, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛି, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇଠି ହେଇଛି 3 ଦିନ ଛୁଟି ହେଇଗଲାଣି, ମୁଣ୍ଡ ପୁରା ଖରାପ କଲଣି। ଆଉ ଫେରେ କ'ଣ କାଲି ବି ଆହୁରି ଗୋଟେ ଛୁଟି ଅଛି, ଜଣା ନାହିଁ। ମେସେଜ୍ ଆସିନି ତ କ'ଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଛୁଟି କରିଛି ଏଇଟା। ଚାଲ ମୁଁ ଭାଗବତ ବୁଲିବା ଭିତରେ 2 ଥର ଉଠିକି ଆସିଲେ, ଥରେ ଉଠିକି ଗଲେ ତାଙ୍କ ବାବାଙ୍କୁ ଖାଇଥିଲେ, ଆଉ ଥରେ ଉଠିକି ଆସିଲି ଏମାନଙ୍କୁ ଖାଇଥିଲେ। ଆହୁରି ଅଧା ଅଛି, ବୋଲା ଅଛି, ବହୁତ ବଡ଼ ଅଧ୍ୟାୟଟା। ଆଉ ଯଦି ଏମାନଙ୍କୁ ଗୁଗୁକୁ ଯଦି ଖାଇବାକୁ ନଦେବି ସେ କ'ଣ କରିବ, କ'ଣ କରିବା କହିଲ, ଇଆଡ଼ୁ ବୋଲି ସିଆଡ଼ୁ ଖାଇବ। ତଥାପି ମୁଁ ବୋଲିବା ଭିତରେ ସେ ଗୋଟେ ଇଏ ପେଡ଼ା ଖାଇସାରିଛି, ପେଡ଼ା ସନ୍ଦେଶ ସବୁ ଖାଇସାରିଲାଣି, ଖାଉନଥିଲା। ଚାଲ ଏବେ ଦୀପା ତାର ଗଲାଣି ଅଫିସ, ରଡ଼ି ପକାଉଥିଲା ଆଗକୁ, ସେ ଯିବନି ମୁଁ କହିଲି। ଆଉ ଚାଲ ଏବେ କ'ଣ କରିବା, ଏବେ ଯାଉ ସେ ବହିଟା ଅଧା କରିଥିଲି କମ୍ପ୍ଲିଟ୍ କରିଦେବି। ଆଉ ମୋର ଦେଖ ସବ ଶାଢ଼ୀ କେମିତି ପଡ଼ିଛି, ଯେତେ ଓଷା ମୋର ସବୁ ସରିଗଲା, ଶନିମେଳା ଆଉ ଖୁଦୁରୁକୁଣୀ ଏସବୁ ଶାଢ଼ୀ ସରିଗଲା। ଆଉ ସେ ଶାଢ଼ୀ ହେରିକା ସବୁ ଥୁଆ ହେଇଯାଇଛି, ମୁଁ ଭାଙ୍ଗିବିଲି, ଭାଙ୍ଗି ପାରୁନି, ସମୟ ହେଉନି। ଏବେ ରୋଷେଇ ବସେଇକି ଯାଇଥିଲି, ଭାତ କରିଦେଇଥିଲି, ଡାଲିଟା ବସେଇକି ଯାଇଥିଲି, କହିଥିଲି ବନ୍ଦ କରିଦେବ, ମୁଁ ଆସୁଛି। ଯାଇଥିଲି ଯେ ପଞ୍ଚାୟତ, ସରି ପଞ୍ଚାୟତ କହୁଛି, ବ୍ୟାଙ୍କ ଦେଇଥିଲି, ଆମର ଗୋଟାଏ ପାଖାପାଖି ଫସେ ଯାଇଥିଲି, ବ୍ୟାଙ୍କ ଆସିଲି ଏବେ। ଚାଲ ଏବେ ରୋଷେଇ କ'ଣ କଲି କରିଛନ୍ତି କି ନାହିଁ ଦେଖି ଆସିବା। ପାଠପଢ଼ା ମୁଁ ଗଲା ମାନେ ଆଙ୍କ ପାଠପଢ଼ା ବନ୍ଦ, ବେଶୀ ଉଠିଗଲାଣି। କେତେ ସଫା କରିକି ଧଳାଟା ଇଏ ହେଇଗଲା, ସବୁ ମୋର ସଫା ହେଇକି ସକାଳୁ ସବୁ ଧୂପକାଠି ରଖି ଅଧିକ ମୁଁ ଧରିଛି। ଠାକୁର ଆଜି ଯିବେ ପ୍ରସେସନ୍ ହବ। ନିଅ ଗୋଟାଏ ଦୀପ ଧୂପକାଠି ଜଳୁନି, ନଡ଼ିଆଟା ଭଙ୍ଗା ହବ, ହଁ ସେଇ ଜରିଆ ପଶେଇ ଦିଅ ବୋଉ, ନଡ଼ିଆଟା ସିଆଡ଼େ ଭଙ୍ଗା ହବ ଟି, ଆଉ ହୁଳ ହୁଳଟେ ପକେଇ ଦଉନ। ରିସି କହିଛି ପ୍ରସେସନ ହେଲା ବେଳକୁ ଡାକିବ, ପ୍ରସେସନ ହଉ 8:30 9 ହବ। ଚାଲ ଠାକୁର ଆମର ଚାଲ, ଚାଲ ଅଟାଟା ଚକଟା ହେଇଗଲା, ଚକଟି ଦେଲି ଅଟା, ଆଉ ଘୁଗୁ ପାଇଁ ରୁଟି ବି ପକେଇଦେଲି ଏଠି, ଘୁଗୁର ରିସିର ରୁଟି ଏଠି ହେଇଗଲା। ଆଉ ଆଉ ରିସି ତ ଯେହେତୁ ଖାଇବନି ନନଭେଜ୍, ତା ପାଇଁ ଏଠି ଟିକେ ଭଜା କରିଦେଇଛି, ଆଳୁ ଆଉ ବାଇଗଣ ଭଜା ସରସରିକିରି, ଏଇଟା ସିଏ ଖାଇବ ପ୍ଲସ୍ ମୁଁ ଖାଇବି, ମୁଁ ରାତିରେ ମସଲା ଖାଇବିନି, ମୋର ସକାଳେ ଖାଇଥିଲି ଯଦି ସେତିକି ଛାତି ପୋଡ଼ା ହେଲା। ଆଉ ଏଠି ଆମର ସକାଳର ସବୁ ଥୁଆ ହେଇଛି ପୁରା ଫୁଲ୍ ହେଇକି, ଏଇଟା ଚିକେନ୍, ତତେ କୋଉଠୁ ଷ୍ଟାର୍ଟ ଯାଇଥିଲା?
ତୁ ସ୍କୁଲରେ ଆସି ମୋତେ ଦେଖେଇ ନଥିଲୁ ତ? ମନେ ନଥିଲା? ମନେ ନଥିଲା? ମ୍ୟାମ୍ ଲେଖି ଦେଇଥିଲେ ଗାଲରେ ପେନ୍ରେ, ଝାଳରେ ଲିଭି ଗଲା, ଝାଳରେ ଲିଭି ଯାଇଛି। ଆଉ ତୁ ତାକୁ ଏମିତି ଏମିତି କରିକି ପୋଛି ଦେଇଛୁ ନା? ଶୋଇଲା ବେଳକୁ ତୋତେ ସ୍କୁଲରୁ ଆସି ଗାଧୋଇ ପାଧୋଇ ଦେଇଥିଲି, ଶୋଇଲା ବେଳକୁ ଲିଭି ଯାଇଥିଲା। ହଁ, ତୋ ବୁକ୍ରେ ଦିଆହେଇଛି, ତା କପିରେ ଷ୍ଟାର୍ଟ ଦିଆହେଇଛି। ସେ ଖାତା କାଇଁ ବାହାରିଥିଲୁ? ଓନ୍ଲି ଫାଷ୍ଟ ଲେଟର କ୍ୟାପିଟାଲ, ତୁ ଟୋଟାଲି ସବୁ ଯାକ କ୍ୟାପିଟାଲ। ହଉ, ତୁ ଭାରି ପଣ୍ଡିତ ଛୁଆଟା ତ, ସେଇ ସକାଶେ ଆଇଲା ହାରି ଚାଟୁ ଚଲେଇ କଥାବାର୍ତ୍ତା କଲା। ଏଇ ତୋ ଖାତା ତକ ସେଠି ଖାତା ବହି ରଖ, ମତେ 1 to 100 ଯାଏ ବୋଲିକି ଆଗ ଶୁଣା, ଆଗ 1 to 100 ଯାଏ ବୋଲ। ତୁ ତା ପାଠ କରେକ୍ସନ ଦେଖୁଥା ହେଲା, ସେ କୋଉଠି ମିଷ୍ଟେକ୍ କରୁଛି, ମୁଁ ତୋ କରେକ୍ସନ କରୁଛି। ତୋ ଖାତା ଦେଖୁଛି କ'ଣ ଲେଖିଛୁ? ସେ ଚାବି ଆର୍ମାଲି ଉପରେ ଥୋଇଛି, ସେ ଆର୍ମାଲି ତାଦେ ସବୁ ଆଧାର ପତ୍ର ସବୁ ଅଛି କି? ଯାଉନାହାରି ସେପଟକୁ। ଖୁଡ଼ି ଆମର ଚାଲିଲେ ରାଜସ୍ଥାନ, ଏଥିରେ ଏକୁଟିଆକୁ ଯାଉଛନ୍ତି, ଦାଦା ବି ଯାଉନାହାନ୍ତି। ସମସ୍ତେ ଖାଇ ପିଇ ସାରିଲେ ଖୁଡ଼ି ଚାଲ ବାହାରିଲେ, କାରଣ ତାଙ୍କର ଟ୍ରେନ୍ ଅଛି 12:45 ନା 12 କେତେରେ ଅଛି, ସେଥିପାଇଁ ବାହାରିକି ଚାଲିଲେ। ମୋ ଋଷି ଆଉ ଗୁଗୁକୁ ଉପରେ ପାଠ ଦେଇ ଦେଇଯାଇଛି, କାରଣ ଋଷି ସରି ଗୁଗୁ ଦେଖିବ ଯେମିତି ମମି ଯାଉଛି, ଆଉ ସେ କ'ଣ ରହିବ ତାକୁ ବି କଣ୍ଟ୍ରୋଲ କରିବା ଭାରି ମୁସ୍କିଲ। ସେଥିପାଇଁ ମୁଁ ତାଙ୍କୁ ଆଣିକି ଆସିଲି ତଳକୁ, ଆଉ ଖୁଡ଼ି ମୋତେ ଫୋନ୍ କରିଥିଲେ, ମୁଁ କହିଲି ମୁଁ ଟିକେ ଆସୁଛି ହେଲି ଆସେ, ଆଉ ସେ ଦୁଇ ଜଣ ନାହାନ୍ତି, ତାଙ୍କ ବାବା ବି ପହଞ୍ଚିଲେ, ସେ ବି ତାଙ୍କ ପାଖରେ ବସିକି ପଢ଼ାଉଛନ୍ତି। ଆଉ ଚାଲ ଭିଡ଼ିଓଟି ଏଇଠି ରଖୁଛି, ଗୁଡ଼୍ ନାଇଟ୍।